ମେଷ ରାଶି ବ୍ୟକ୍ତିବିଶେଷମାନେ, ଆଜି ଦିନଟି ଯଦି ଆପଣଙ୍କର ମଙ୍ଗଳମୟ ହେବ, ଶୁଭ ହେବ, ତଥାପି କିଛି ପରିବାର ପାଇଁ, କିଛି ଦାମ୍ପତ୍ୟ ଜୀବନ ପାଇଁ ବୋଲିକି ଟିକିଏ ବିଚ୍ଛେଦ ଯୋଗ ମଧ୍ୟ ରହିଛି। କିଛି ଅଳ୍ପ ସମୟ ପାଇଁ ପରସ୍ପର ଠାରୁ ଯେଉଁ ବିଚ୍ଛେଦ ହେବ, ସେ ବିଚ୍ଛେଦରେ ସାମାନ୍ୟ ଦୁଃଖ ମଧ୍ୟ ଆସିପାରେ। କିଛି ପ୍ରେମୀମାନଙ୍କ ପାଇଁ ଆଜି ଟିକିଏ ଭଟ୍ଟା ଆସିପାରେ, ସେମାନଙ୍କ ସମ୍ପର୍କରେ ଟିକିଏ ବିଚ୍ଛେଦ ଭାବ ଆସିପାରେ। କୌଣସି କାରଣରୁ ସେମାନେ ପରସ୍ପର ସହିତ ସମ୍ପର୍କ ସ୍ଥାପିତ ନ ହୋଇପାରିବା ଯୋଗୁଁ ବା ନ କରିପାରିବା ଯୋଗୁଁ ମନ ଭିତରେ ଟିକିଏ କ୍ଷୋଭ ମଧ୍ୟ ରହିପାରେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଭଲରେ ବିତିବ, କିନ୍ତୁ କିଛି ଲୋକ ନିଜର ଶଳା ଶ୍ୱଶୁର ସମ୍ପର୍କକୁ ଟିକିଏ ଜଗି ରଖି ଚାଲିବାକୁ ପଡ଼ିବ। କେଉଁଠି ନା କେଉଁଠି ଟିକିଏ ତିକ୍ତତା ସୃଷ୍ଟି ହେଲା ଭଳି ପରିସ୍ଥିତି ଉପୁଜିପାରେ। ତେଣୁକରି ସେଭଳି ଯେକୌଣସି ସମ୍ଭାବ୍ୟ ପରିସ୍ଥିତି ଠାରୁ ଯଦି ନିଜକୁ ଦୂରେଇ ପାରିବେ ବା ନିବୃତ୍ତ ରଖିପାରିବେ, ନିଶ୍ଚିତ ଭାବେ ସୁଖୀ ହୋଇପାରିବେ। ଯେଉଁମାନେ ବିଶେଷ କରି କଳା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ସେମାନେ ନିଜର କଳା ଏବଂ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିକି ପ୍ରଶଂସିତ ହେବେ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ଫଳ ପ୍ରାପ୍ତି ହେବେ। ଏହି ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ କରି ପନିପରିବା ବ୍ୟବସାୟ କରୁଛନ୍ତି ବା କଞ୍ଚା ଜିନିଷରେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ବିଶେଷ କରି ବହି ପୁସ୍ତକ ଖାତା ଇତ୍ୟାଦି ବ୍ୟବସାୟ ମଧ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଟିକିଏ ଭଲରେ ଯାଇପାରେ, ଟିକିଏ ଅଧିକ ଲାଭବାନ ହୋଇପାରନ୍ତି। ସେମାନଙ୍କର ଜିନିଷ ଠିକ୍ ଭାବରେ ସଦ୍ବିନିଯୋଗ ହେବ, ବଜାରରେ ଠିକ୍ ଭାବରେ ବିକ୍ରି ହୋଇପାରିବ ଏବଂ ଦୁଇ ପଇସା ଅଧିକ ଲାଭ ପାଇପାରନ୍ତି। ବିଶେଷ କରି ଯେଉଁମାନେ ଇନ୍ସୁରାନ୍ସ କ୍ଷେତ୍ରରେ ଅଛନ୍ତି ସେମାନେ ମଧ୍ୟ ଅଧିକ ଲାଭ ପାଇବେ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ସେମାନଙ୍କ ମଧ୍ୟ ଲାଭ ପାଇବେ। କିନ୍ତୁ ଯେଉଁମାନେ ତୈଳ ବ୍ୟବସାୟ କରୁଛନ୍ତି, ତୈଳ ବ୍ୟବସାୟମାନଙ୍କ ପାଇଁ ଆଜି ଦିନଟି ଏତେ ଭଲ ବୋଲି ପ୍ରମାଣିତ ନ ହୋଇପାରେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଯଦିଓ ସୁଖରେ ବିତେଇବେ, କିଛି ଲୋକ ଯେଉଁମାନେ ଆଗରୁ ଗୃହ ନିମନ୍ତେ କିଛି ଜମି ଖରିଦ କରିବା ପାଇଁ ଇଚ୍ଛା କରିକି ଅଛନ୍ତି ବା ଆଗରୁ କିଛି ଇପ୍ସିତ ହୋଇକି ଅଛନ୍ତି, ଯେଉଁମାନେ କିଛି ଚୁକ୍ତିରେ ମଧ୍ୟରେ ଅଛନ୍ତି, ସେମାନଙ୍କର ସେ ଚୁକ୍ତି ଆଜି ସ୍ୱାକ୍ଷରିତ ହେବ, ସେମାନଙ୍କର ସେ ଇଚ୍ଛା ମଧ୍ୟ ଆଜି କାର୍ଯ୍ୟକାରୀ ହେବ। ଯେଉଁମାନେ କିଛି ବ୍ୟକ୍ତି ନିଜ ଗୃହ ଉପକରଣ କିଛି ଖରିଦ ସାମଗ୍ରୀ ମଧ୍ୟ ଖରିଦ କରିପାରନ୍ତି ଏବଂ ଗୃହକୁ ସଜାଇ ପାରନ୍ତି। କିଛି ବ୍ୟକ୍ତି ଯେଉଁମାନେ କିଛି ବିଳାସ ସାମଗ୍ରୀ ବା ଇଲେକ୍ଟ୍ରୋନିକ୍ସ ଜିନିଷ ମଧ୍ୟ ଯେମିତି TV, କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ ଜିନିଷ ଖରିଦ କରି ଆଣିପାରନ୍ତି, ଗୃହକୁ ସଜାଇ ପାରନ୍ତି ଏବଂ ସୁଖେଇ ପାରନ୍ତି। ଗୃହିଣୀମାନେ ଟିକିଏ ସତର୍କ ରହିବେ, ନିଜ ପ୍ରବୃତ୍ତିକୁ ଯଦି ଆୟତ୍ତରେ ରଖିବେ ନିଶ୍ଚିତ ହେବେ ସମସ୍ତେ ସୁଖୀ ହେବେ। ସିଂହରାଶି ବ୍ୟକ୍ତିବିଶେଷମାନେ ଆଜି ଭଲ ଫଳ ପ୍ରାପ୍ତି ହେବ। ଯେଉଁମାନେ ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଶିଳ୍ପ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ସେମାନେ ଆଜି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିପାରିବେ। କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ରାଜକୀୟ ଢଙ୍ଗ ମଧ୍ୟ ସୃଷ୍ଟି ହୋଇପାରେ, ସେମାନଙ୍କୁ ରାଜପଦ ପଦପଦବୀରେ ଆଜି ଆଭୂଷିତ ମଧ୍ୟ ହୋଇପାରନ୍ତି। ସେମାନେ ରାଜପଦପଦବୀ ମିଳିପାରେ ବା ମିଳିବାର ସମ୍ଭାବନା ବା ସୂଚନା ମଧ୍ୟ ଆଜି ସେମାନଙ୍କୁ ପ୍ରାପ୍ତ ହୋଇପାରେ। ସେ ଦୃଷ୍ଟିରୁ ସେମାନେ ଆଜି ସେମାନଙ୍କ ମନ ଆଜି ଉଚ୍ଚାଟ ରହିବ, ସେମାନେ ଆଜି ବହୁତ ଖୁସି ରହିବେ। ଗୃହରେ, ସମାଜରେ, ଗାଁରେ ବାତାବରଣ ମଧ୍ୟ ନିଶ୍ଚିତ ଭାବେ ଶୋଭନୀୟ ରହିବ, ସୁନ୍ଦର ରହିବ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଜି ଅଧିକ ଖୁସି ରହିବେ। ସପ୍ତମରେ ଚନ୍ଦ୍ର ଥିବା ଯୋଗୁଁ ଏମାନଙ୍କର ମନ ଯଦିଓ ଟିକିଏ ଚଳଚଞ୍ଚଳ ରହିବ, ଏମାନେ ଭଲ ପୋଷାକ ପିନ୍ଧିବେ, ଭଲ ପରିଧାନ ପିନ୍ଧିବେ କିମ୍ବା ନିଜକୁ ସୁବସ୍ତ୍ରରେ ସୁଆଭୂଷଣରେ ଆଭୂଷିତ କରାଇକି ଖୁସି ହେବେ। ଅନ୍ୟମାନଙ୍କ ପାଇଁ କିଛି ଆଭୂଷଣ ମଧ୍ୟ କ୍ରୟ କରିପାରିବେ, ନିଜେ କିଛି ଅଳଙ୍କାର ଖରିଦ କରିବାର ସମ୍ଭାବନା କିଛି ରହିଛି। ଅଳଙ୍କାର ସେ ସ୍ୱର୍ଣ୍ଣ ଅଳଙ୍କାର ହେଉ ବା ଅଳ୍ପ ବିନିଯୋଗର କିଛି ଅଳଙ୍କାର ହେଉ, ନିଶ୍ଚିତ ଭାବେ କିଛି ଖରିଦ କରିପାରିବେ ଏବଂ ନିଜକୁ କିଛି ସଜାଇ ପାରିବେ। କିଛି ବ୍ୟକ୍ତି ଯେଉଁମାନେ ପରିବହନ ବିଭାଗରେ ଅଛନ୍ତି ବା ସଡ଼କ ବିଭାଗରେ ଅଛନ୍ତି ବା ରେଳ ବିଭାଗରେ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ମଧ୍ୟ ବହୁତ ଭଲରେ ବିତିବ। ତୁଳରାଶି ବ୍ୟକ୍ତିବିଶେଷମାନେ ଆଜି ପୂର୍ବରୁ କାହା ସହିତ ଯେଉଁ କିଛି ଶତ୍ରୁତା ଥିଲା, କୌଣସି ପ୍ରକାରର ଆପୋଷ ଆଲୋଚନା ମାଧ୍ୟମରେ ସେ ଶତ୍ରୁତା ଆଜି ଦୂର ହେବ।
କିଛି ବ୍ୟକ୍ତିଙ୍କର ମାତୃଳ ସମ୍ପର୍କରେ ଯେଉଁ ତିକ୍ତତା ଥିଲା ସେ ତିକ୍ତତା ମଧ୍ୟ କିଛି ମାତ୍ରାରେ ଦୂର ହେବ। କିଛି ବ୍ୟକ୍ତି ଯେଉଁମାନେ ରୋଗରେ ପୀଡ଼ିତ ଥିଲେ ସେଥିରୁ ଉପଶମ ଲାଭ କରିପାରିବେ। ତେଣୁକରି ମୋ ତରଫରୁ କହିବାକୁ ଗଲେ ତୁଳରାଶି ପାଇଁ ଦିନଟି ଅତି ଉତ୍ତମ। ବିଛାରାଶି ବ୍ୟକ୍ତିବିଶେଷମାନେ ଆଜି ଯଦିଓ ଖୁସି ହେବେ ତଥାପି ସେମାନଙ୍କର ବଡ଼ ବଡ଼ ପ୍ରୋଜେକ୍ଟ ରହିବ, ଟିକେ କଳ୍ପନା ବିଳାସୀ ହେବେ, ସେ କଳ୍ପନା ପୂର୍ବରୁ ରହିଥିବା କଳ୍ପନାର ଅନ୍ତ ଘଟିବ ନାହିଁ, ସେ କଳ୍ପନାରେ ଅନ୍ୟମାନଙ୍କ କଥାକୁ ବେଖାତିର କରିବେ, ସମ୍ମାନ ଦେବେ ନାହିଁ, ଫଳରେ ଟିକେ କ୍ଷତିର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ବିଶେଷ କରି ଯେଉଁମାନେ ଜଳ ବିଭାଗରେ କାମ କରୁଛନ୍ତି, ଯେଉଁମାନେ ମତ୍ସ୍ୟ ବିଭାଗରେ କାମ କରୁଛନ୍ତି କିମ୍ବା ମାଛ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଉତ୍ତମ, ସେମାନେ ଟିକେ କିଛି ମାତ୍ରାରେ ଲାଭବାନ ହୋଇପାରନ୍ତି। ଯେଉଁମାନେ ସର୍ବତ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଏତେ ଉତ୍ତମ ନ ହୋଇପାରେ। ଧନୁରାଶିର ବ୍ୟକ୍ତିବିଶେଷମାନେ ଆଜି ବହୁତ ଖୁସି ହେବେ, ଘର ଭିତରେ ଆନନ୍ଦ ଉଲ୍ଲାସର ବାତାବରଣ ସୃଷ୍ଟି ହେବ, ସେମାନେ ନିଜର ପ୍ରିୟଜନ ଆତ୍ମୀୟ ସ୍ୱଜନମାନଙ୍କୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ, କିଛି ଖର୍ଚ୍ଚ ମଧ୍ୟ କରିବେ ଏବଂ କିଛି ବାର୍ତ୍ତା ଏମିତି ଆଣିକି ଦେବେ ଯେ ଘର ଭିତରେ ନିଶ୍ଚିତ ଭାବେ ଆନନ୍ଦ ଉଲ୍ଲାସ ରହିବ, ସମସ୍ତେ ବହୁତ ଖୁସି ହେବେ, ତାଙ୍କର ବ୍ୟବହାରରେ ତାଙ୍କ ଆଚରଣରେ ସମସ୍ତେ ସନ୍ତୁଷ୍ଟ ହେବେ। ମକର ରାଶି ବ୍ୟକ୍ତିବିଶେଷମାନେ ଆଜି ଦିନଟି ଅତି ଆନନ୍ଦରେ ବିତିବ, କିଛି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ପଦପଦବୀର ଆଲୋଚନା ହୋଇପାରେ, କିଛି ବ୍ୟକ୍ତିବିଶେଷମାନେ କେତେକ ସଂଗଠନ କ୍ଷେତ୍ରରେ ନେତୃତ୍ୱ ନେବାର ସମ୍ଭାବନା ସୃଷ୍ଟି ହୋଇପାରେ, କିଛି ବ୍ୟକ୍ତିବିଶେଷମାନେ ଆଞ୍ଚଳିକ କ୍ଷେତ୍ରରେ ମଧ୍ୟ ନିଜର ଦକ୍ଷତା ପ୍ରତିପାଦନ କରି ନିଜ ବ୍ୟକ୍ତିତ୍ୱର ଦକ୍ଷତାକୁ ପ୍ରତିପାଦନ କରି ପ୍ରଶଂସିତ ହେବେ। ଏ ମକର ରାଶି ବ୍ୟକ୍ତିବିଶେଷମାନେ ବିଶେଷ କରି ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ଅଧିକ ସଫଳତା ହାସଲ କରିପାରିବେ। କୁମ୍ଭରାଶି ବ୍ୟକ୍ତିବିଶେଷମାନେ ଆଜି ଯଦିଓ ସର୍ବାଧିକ ଖୁସି ହେବେ, ଦିନଟି ତାଙ୍କର ବହୁତ ଭଲରେ ବିତିବ, ଅନେକ ଆବଶ୍ୟକତା ତାଙ୍କର ପୂରଣ ହୋଇଯିବ, ଅନେକ ଆଶା ତାଙ୍କର ମେଣ୍ଟିଯିବ। ବିଶେଷ କରି ବହୁ ଦିନରେ ଯେଉଁ ଆଶା, କିଛି ଅର୍ଥ ପାଇବାର ଯେଉଁ ଲାଳସା ବା ଆଶା, ତାହା ଆଜି ପୂରଣ ହୋଇପାରେ, ସେଥିପାଇଁ ମନ ଅଧିକ ଖୁସି ରହିବ, ମନ ଅଧିକ ଉଚ୍ଚାଟ ମଧ୍ୟ ରହିବ ଏବଂ ସେ ଅର୍ଥରେ ଅନେକ ଯୋଜନା ମଧ୍ୟ ଗଢ଼ିପାରନ୍ତି, ସେ ଯୋଜନା ମଧ୍ୟ ତାଙ୍କର ସାକାର ହେବ, ସେହି ଦୃଷ୍ଟିରୁ ସେମାନେ ଖୁସି ହେବେ। କିନ୍ତୁ କେତେକ କ୍ଷେତ୍ରରେ ଏ କୁମ୍ଭରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ କିଛି ଶାରୀରିକ ପୀଡ଼ାର ମଧ୍ୟ ଉଦ୍ଭବ ହେବାର ଆଶଙ୍କା ରହିଛି, ସେ କ୍ଷେତ୍ରରେ ଟିକେ ଯଦି ସଂଯତ ହେବେ ନିଶ୍ଚିତ ଭାବେ ଜୀବନ ସୁଖମୟ ହେବ, ମଧୁମୟ ହେବ, ମଙ୍ଗଳମୟ ହେବ। ମୀନ ରାଶିରେ ସ୍ୱୟଂ ଚନ୍ଦ୍ର ଗୋଚର କରୁଛନ୍ତି, ତେଣୁକରି ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଦିଓ ସବୁ କଥା ଠିକ୍ଠାକ୍ ରହିବ, ବହୁ କ୍ଷେତ୍ରରୁ ବହୁ ଆଶାର ଉଦ୍ଭବ ହୋଇପାରେ, ବହୁ ଆଶା ଉଜ୍ଜୀବିତ ମଧ୍ୟ ହୋଇପାରେ, କିଛି ଆଶା ପୂରଣ ମଧ୍ୟ ହୋଇଯିବ, କିନ୍ତୁ କିଛି ବ୍ୟକ୍ତିବିଶେଷ ଥଣ୍ଡା ରୋଗରେ ପୀଡ଼ିତ ହୋଇପାରନ୍ତି, କିଛି ବ୍ୟକ୍ତିବିଶେଷମାନେ କି ଥଣ୍ଡା ଅଧିକ ହୋଇକି ଜ୍ୱରରେ ମଧ୍ୟ ତାହା ରୂପାନ୍ତରିତ ହୋଇପାରେ। ତେଣୁକରି ଯଥାସମ୍ଭବ କୌଣସି ପ୍ରକାର ଜଳଯାତ୍ରା ଯଦି କରିବା ପାଇଁ ଯୋଜନା କରିଥାନ୍ତି ସେଥିରୁ ନିବୃତ୍ତ ରହନ୍ତୁ। ଜନସ୍ୱାସ୍ଥ୍ୟ ବିଭାଗରେ ଯେଉଁମାନେ କାମ କରୁଛନ୍ତି କିମ୍ବା ଜଳ ବିଭାଗରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଦିନଟି ଏତେଟା ଭଲ ବୋଲି କୁହାଯାଇପାରିବନି, କିଛି କର୍ମକ୍ଷେତ୍ରରେ ମଧ୍ୟ କିଛି ବିଭେଦ ସୃଷ୍ଟି ହୋଇପାରେ।